ନବୀନ ବାବୁ, ଆପଣଙ୍କୁ ଲଜ୍ଜା ଲାଗେ? ମାନେ ଯୋଉ କାନ୍ଦୁଛନ୍ତି, ତାକୁ ଆଖି ଲୁହରେ ଆପଣ ଧ୍ୱଂସ ହେବେନି। 3 ବର୍ଷ ପୁରିକି 4 ବର୍ଷ ଚାଲିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି ନହେଲେ ଭିଡ଼ିଓଟା ଗୋଟେ ସେୟାର କରିଦେବେ, କାହିଁକି ନା ଏ ଭିଡ଼ିଓଟା କୌଣସି ରୋଷ୍ଟିଂ ଭିଡ଼ିଓ ନୁହେଁ। ଏ ଭିଡ଼ିଓଟା ଜଣ ମାଆଙ୍କ ପାଇଁ, ଜଣ ମାଆଙ୍କ ଲୁହ ପାଇଁ। ଯଦି ଆପଣ ବି ଆପଣ ମାଆଙ୍କୁ ଭଲ ପାଉଥିବେ ନା, ତାହେଲେ ନିଶ୍ଚିତ ସେୟାର କରିବେ। ନବୀନ ବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ କହୁଛନ୍ତି ମାଆକୁ ସମ୍ମାନ ଦଉଛନ୍ତି। ମା ମାନେ ଯୋଉ କାନ୍ଦୁଛନ୍ତି, ତାକୁ ଆଖି ଲୁହରେ ଆପଣ ଧ୍ୱଂସ ହେବେ, ନିଶ୍ଚିନ୍ତ ଧ୍ୱଂସ ହେବେ। ଆଜି ନ ହେଇଛି, ନିଶ୍ଚିନ୍ତ ପଡ଼ିବ ଏ ଆଖି ଲୁହ। ନବୀନ ବାବୁ ଇସ୍ତଫା ଦିଅନ୍ତୁ, କାହିଁକି ନା ସେ ଗାଦିରେ ବସିବା ତାଙ୍କର ଯୋଗ୍ୟତା ନାହିଁ। ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବେନି, ସେ ଗାଦିରେ କଣ ପାଇଁ ବସିଛନ୍ତି? 3 ବର୍ଷ ପୁରିକି 4 ବର୍ଷ ଚାଲିଲା। ଆଜିକା ଡେଟ୍ରେ ମୋ ପିହୁ ଗାଁ ଦାଣ୍ଡରେ ଖେଳୁଥିଲା ଯେତେବେଳେ, ଅପହରଣ କରିକି ନେଇଗଲେ। ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲେଣି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି। ସବୁଆଡ଼େ ବାରଦ୍ୱାର ହେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ କଥା କେହି ନା ଶୁଣୁଛନ୍ତି, ନା ରାଜ୍ୟ ସରକାର ଶୁଣୁଛି, ନା ଆମକୁ ନ୍ୟାୟ ଦେଉଛନ୍ତି। ଯଦି ମାଆକୁ ସମ୍ମାନ କହୁଛନ୍ତି, ଯଦି ଆମ ମୋ 2 ବର୍ଷର ଛୁଆ କ'ଣ କରିଦେଲା କାହାର? ଯଦି ଆମେ ସାଧାରଣ ଲୋକଟେ ହେଇକି ଯଦି ନ୍ୟାୟ ପାଇବୁନି, ବାରଦ୍ୱାର ହେବୁ, ଯୋଉଠିକି ଯିବୁ ନାଇଁ ଭେଟ ହେଇପାରିବନି। ଆଉ ଏଇ ଡିପାର୍ଟମେଣ୍ଟ ସବୁ ରହିଛି କାହା ପାଇଁ? ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ରହିଛି। ମୁଁ ଚାହୁଁଛି, ଏ ନବୀନ ସରକାର ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ କ୍ରାଇମ୍ ବଢ଼ି ଚାଲିବ। 25 ବର୍ଷ ହେଲାଣି ଶାସନ କରିକି, ଓଲଟି ଶିଶୁ ପାଖରୁ ଆରମ୍ଭ କରିକି ହତ୍ୟା, ଚୋରି, ସବୁ ନାରୀ ନିର୍ଯାତନା ବଢ଼ି ଚାଲିଛି। କହୁଛନ୍ତି ମାଆକୁ ସମ୍ମାନ। 4.5 କୋଟି ଓଡ଼ିଶାବାସୀ, ନବୀନ ବାବୁ କହୁଛନ୍ତି ମୋ ପରିବାର, କିନ୍ତୁ ଆମେ ତାଙ୍କ ପରିବାରର ନୁହଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, କାହିଁକିନା ଯଦି ହେଇଥାନ୍ତେ, ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ ଅଟକାନ୍ତେନି। ଓଲଟି ତ ଆମକୁ ସାହାଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। 3 ବର୍ଷ ପୁରିଗଲା ଆଜିକି। ମୁଁ ଯୋଉ ହନ୍ତସନ୍ତ ହଉଛି, ମୋ ଛୁଆଟା କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, ବାର ଦ୍ୱାର ହଉଛି, କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ମୋ ପିଲାକୁ ଖୋଜିବା ଆଜ୍ଞା, ମଣିପୁର କେସ୍ରେ ଓଡ଼ିଶାରେ ମାନେ ରାଜରାସ୍ତାକୁ ଅନେକ ଲୋକ ଓହ୍ଲେଇଛନ୍ତି। ସେଟା ଓହ୍ଲେଇବା ବି ଦରକାର, କାରଣ କୌଣସି ପୀଡ଼ିତାକୁ ନ୍ୟାୟ ଦେବା ନିହାତି ଆବଶ୍ୟକ। କିନ୍ତୁ ଯେବେ ଓଡ଼ିଶାର କଥା ଆସୁଛି ନା, ଏମାନେ ସବୁ କମ୍ବଳ ଘୋଡ଼େଇ ଶୋଇ ଯାଉଛନ୍ତି। ଏ ମାଆଙ୍କୁ ନ୍ୟାୟ ଦେବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ବାହିରେ। ଏଥିରେ ତ ପ୍ରତିବାଦ କରି କେହି ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ଯେଉଁଠି ନିଜ ଘରେ ଆଜ୍ଞା ପ୍ରୋବ୍ଲେମ୍, ସେ ଘର ପ୍ରୋବ୍ଲେମ୍ ସଲ୍ଭ ନ କରି ଏମାନେ ଅନ୍ୟ ଘର ପ୍ରୋବ୍ଲେମକୁ ଦେଖୁଛନ୍ତି, ଅନ୍ୟ ଘରେ କ'ଣ ହେଉଛି କ'ଣ ନାହିଁ। ଓଡ଼ିଶାରେ ଏତେ ସବୁ କେସ୍ ହେଇସାରିଛି, କିନ୍ତୁ ଏମାନେ ରାଜରାସ୍ତାକୁ ଓହ୍ଲାଉନାହାନ୍ତି କାହିଁକି? କାହିଁକିନା ଏମାନଙ୍କୁ ପଲିଟିକାଲ ପ୍ରେସର ପଡ଼ୁଛି। ଏମାନେ ପ୍ରତ୍ୟେକ କେସ୍ରେ ନିଜର ଫାଇଦା ଦେଖୁଛନ୍ତି, ଆଉ ଯେଉଁଠି ଫାଇଦା ଅଛି ସେଠି ପ୍ରତିବାଦ କରତେ ଆଗକୁ ବାହାରି ଆସୁଛନ୍ତି। କାହିଁକିନା ଏ ଗରିବ ମାଆର ପ୍ରତିବାଦ କଲେ କିଛି ଫାଇଦା ମିଳିବନି, ସେଥିପାଇଁ ଏଠି କେହି ପ୍ରତିବାଦ କରୁନ। ଆଉ ଓଡ଼ିଶାରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛି, କିଛି ଦିନ ନ୍ୟୁଜ୍ ବଜେଇଲେ ତାପରେ ଶେଷ, ଖତମ, ସରିଗଲା। କାହିଁକିନା ସେମାନଙ୍କୁ ବି ପ୍ରେସର ପଡ଼ୁଛି, କାହିଁକିନା ସେମାନଙ୍କ ଏ ଭିଡ଼ିଓରେ ଏମାନଙ୍କ ଭିଡ଼ିଓ ପକାଇଲେ କିଛି ଟିଆର୍ପି ମିଳିବନି, କିଛି ଅର୍ଥ ଇନକମ୍ କରିପାରିବେନି। ସେଥିପାଇଁ ଏମାନଙ୍କ କଥା ବି ସେ ଭୁଲି ଯାଇଛନ୍ତି। ଆଜିକୁ 4 ବର୍ଷ ହେଲାଣି ଆଜ୍ଞା, 4 ବର୍ଷ ହେଲାଣି, ଗୋଟେ ମା ଗୋଟେ ଝିଅ ତାର ଝିଅ ପାଇଁ ଲଢ଼ୁଛି, ହେଲେ ନ୍ୟାୟ ଓଡ଼ିଶାର ଆଜ୍ଞା ନ୍ୟାୟ ମିଳିବା ବହୁତ ବହୁତ କଷ୍ଟ। ନ୍ୟାୟ ମିଳୁଛି, କିନ୍ତୁ ବହୁତ କଷ୍ଟରେ ମିଳୁଛି, କାହିଁକିନା ଗରିବ ଲୋକମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା କେଠି ଶୋଇଯାଇଛି। ଆଉ ଯଦି ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ଠିକ୍ ଥାନ୍ତା, 4 ବର୍ଷ ପର୍ଯ୍ୟନ୍ତ ଏ କେସ୍ ଯାଇନଥାନ୍ତା, କେବେଠୁ ସଲ୍ଭ ହେଇସାରନ୍ତାନି। ଆଉ ଆପଣମାନେ ଏଥିରେ ପଲିଟିକାଲ କିଛି ନାହିଁ, ସେଥିପାଇଁ ଆପଣମାନେ ପ୍ରତିବାଦ କରିବା ବି ଭୁଲିଗଲେଣି। ମୋର ଏ ଭିଡ଼ିଓ ମାଧ୍ୟମରେ ଫେସବୁକ୍ ଆଉ ୟୁଟ୍ୟୁବର ଯେଉଁମାନେ ବଡ଼ ବଡ଼ ୟୁଜର୍ ଅଛନ୍ତି, ଯେଉଁମାନଙ୍କର ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ପ୍ଲିଜ୍ ଏ ଭିଡ଼ିଓଟା ଥରେ ଦେଖାନ୍ତୁ। କମ୍ ସେ କମ୍ ଆପଣମାନେ ସାଥ ଦିଅନ୍ତୁ। ଯଦି ଆପଣମାନଙ୍କ ସାହାଯ୍ୟରେ ଏ ମାଆକୁ ନ୍ୟାୟ ମିଳିପାରେ, ତାହେଲେ ଆପଣମାନେ ବି ଚେଷ୍ଟା କରନ୍ତୁ। ଆଜ୍ଞା, ଏ ଭିଡ଼ିଓ କୌଣସି ପଲିଟିକାଲ ଭିଡ଼ିଓ ନୁହଁ। ମୁଁ କୌଣସି ପାର୍ଟିକୁ ସମର୍ଥନ କରେନି। ଯେଉଁଟା ସତ ମୁଁ ସେଇଟା କହୁଛି ଆଜ୍ଞା। 4 ବର୍ଷର ଝିଅ ଗାଁ ଦାଣ୍ଡରେ ଖେଳୁଥିଲା, କିଡ଼ନାପ୍ ହେଉଛି। ଯଦି ଏଇ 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 ଜିନିଷଟା ଯଦି ଆପଣଙ୍କ ସହିତ ହେଇଥାନ୍ତା, ଆପଣ କ'ଣ ଚୁପ୍ ବସିଥାନ୍ତେ? ଯଦି ଏଇ କେସ୍ଟା ଯଦି କୌଣସି ବଡ଼ ବଡ଼ିଆ ବାବୁଙ୍କ ମାନଙ୍କ ସହିତ ହେଇଥାନ୍ତା, ତାହେଲେ ଆଜ୍ଞା ରାତି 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 କେସ୍ ସଲ୍ଭ। କିନ୍ତୁ ଏଠି ଗରିବ ମାଆର ଦୁଃଖ ବୁଝିବ କିଏ? ସରକାର ତ ଚେଇଁ ଶୋଇଛି। ଆଉ ଯିଏ ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ ଆଜ୍ଞା? ଭିଡ଼ିଓଟା ଯଦି ଖରାପ ଲାଗିଥାଇପାରେ, ମୋତେ କ୍ଷମା କରିଦେବେ। କାହିଁକିନା ଯେବେ ମୁଁ ଏ ଭିଡ଼ିଓଟା ଦେଖିଲି ଫେସବୁକ୍ରେ, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ଯଦି ଆପଣମାନେ ଏ ମାଆର ଲୁହକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟା ସେୟାର କରିବେ।